लगाण वर्षा लुटिला सर्वस्व चढ़ला हेक्टर हेक्टर जमीर पर चाष सरकारी सहायता अपेक्षार नयागढ़ खोर्धा और बालेश्वर चाषी पारादीप कुजंगे दामों बाट ओगाड़े क्षतिग्रस्त चाषी देखाइले पाचिला धान कृषि मंत्री खप्पा कहले क्षति देखुं कृषि अधिकारी कम टंकारे एफएक्यू धान किणिले हेबो कार्यानुष्ठान गंजाम जिलावासी को 119 कोटी भेटी ब्रह्मपुर भंजनगर और हिंजुड़े एकाधिक प्रकल्प कले शिलान्यास और लोकार्पण दिव्यांगों को बांटिले उपकरण कटकरे आईटीआईटी नूतन गृहर भूमिपूजन कार्यक्रम में जोगदे आईनमंत्री रविशंकर प्रसाद और केन्द्रमंत्री धर्मेन्द्र समेत सुप्रीमकोर्ट चीफ जस्टिस दीपक मिश्र एवं नवरंगपुर लोक महोत्सव मंडी इंद्रावती गोपाल श्रीक्षेत्र पीठ महोत्सव शुभारंभ जगन्नाथ मंदिर में स्वतंत्र पूजा अर्चना मशाल शोभायात्रा परिक्रमा नमस्कार जिला रिपोर्ट को स्वागत करुच्छा आसवा संपूर्ण खबर को चारि दिन लगा वर्षा जो नयागढ़ जिले में व्यापक फसल नष्ट नयागढ़ ब्लक उदयपुर गवनल अंचल शह शह हेक्टर जमीरे होता पर चाष नष्ट बैगण कोबी लंका कलरा आदि पर जमीरे पची सढ़ी नष्ट जहां चिंतार चाषी कोबी फसल में पत्रपोड़ा पोक लाग व्यापक कोबी नष्ट बैंक ऋण आनी चाष कर चाषी एवं किपर ऋण सुझे चिंतार केवल धान नुहे पनीपरिया चाषी मेरुदंड भांगी लघुचाप जनित अदिनिया वर्षा खोर्धा बेगुनिया ब्लक एकर एकर जमीरे संपूर्ण नष्ट बैगण कखारु भेंडी कलरा और काकुड़ी आदि सबुज पनीपरिया उभय सोसाइटी एवं हाथ उद्धार कर चाष कर चाषी एवं एकदम निराश और हताश तेणु सरकारी सहायता को चाह बस क्षतिग्रस्त चाषी सेड उद्यान विभाग अधिकारी भूमिका को नहीं बेगुनिया चाषी असंतुष्ट जमापड़ प्रशासन तुरंत क्षयति आकलन करने प्रकृत चाषी चिन्हट पाई क्षतिपूरण प्रदान करतु ना आगामी दिन में आंदोलन चेतावनी चाषी से खोर्धा उपजिलापाल तीन विभाग क्षयति आकलन रिपोर्ट सरकार को प्रदान बालेश्वर जिले में लगाण वर्षे केवल धान फसल नुहे पर फसल नष्ट फल चिंतार पड़ते पर चाषी रेमुणा मेंडर गांवर मूला पोटल बैगण ठारु आरंभ करी विभिन्न परिवा वर्षारे पचिसढ़ी जाइछे क्षयति आकलन पाई एजाए प्रशासनिक अधिकारी एवं कृषि विभाग पक्षरु केही आसनथिबा अभिजोग होइछे तुरंत सरकारी सहायता जोगाई देबाकु चासी दाबी करिछन्ति सर मगाना वर्षा सहित सब खेती होइछे आ मूला भी देखुछ पचि खति होइछे ए पाई कि सरकार कोन लोन त चासी पाई किछ सरकार व्यवस्था करनाय दि धान पाई त किछ व्यवस्था करछन जदि एत पर्यंत धान रो किछ सटिक किछ बुझ पालिनि दामना त बार बार कहछि जे धान नष्ट हेइछि से कृषि मंत्री ना कृषक मानकर किछ खेती होनै आसिक थोड़े देखु ए मटी आसिक देखु थोड़े चाष कर तार महत्व किसी जापर चाषर कौन कौन मूला 15 डिसमिल करदे से गोटे वर्षार आगर सब आगर पकते सब पचीगला दुई रे द्वितीय थर जी पकेले आपन तो देखिले सब पालंग साग पड़ी मझे भांगीदे मूला भी पची सब देखिले तो खेती है सब ये पालंग साग कहतु पिज कहतु पोटल कहतु जहाँ चाष भी करे तार नमूना आप आगे आम बखाणी आप देख सर मुझे गोटे चाषी दी एक जमी चाष करती तीस हजार टाँचा कोपोरेटिव बैंक लोन आनती सर धान चाष करने धान अवस्था आप देखिले मो बिल भी देखिले मुझे बर्तन सुझी कि चाषी रागिगले दाम रास्ता मझे अटकई चाषी पचि धान देखा पर बिगड़गला कृषि मंत्री दामोदर राउत मुड मंत्री आज कुजंग गस्तरे जाउथवा बेले रास्तारे एही घटना घटीथिला जिलारे कुजंग सह 8टी ब्लकें व्यापक क्षयति होइछे सेबडे क्षयतिर आकलन करबाकु कृषि विभाग क्षेत्रीय कर्मचारी मानंकु नियोजित करा जायछि सेमाने रिपोर्ट प्रदान कला परे चाषींकु क्षतिपूरण मिलिबो बोली कृषि मंत्री कहिछन्ति बर्षार लघुचाप जनित बर्षार पा धान पर रही संपूर्ण गजा हो जाए धान जोटा कि चाषी वर्षक आहार तार बुड़गला कृषि मंत्री आम देखाकल देखा कला कृषि मंत्री आमको कहते तुम कौन चाषी कौदिन कोदाल नहीं बिल हाणी ना हल कर अमल कर
କ'ଣ ହେଇଛି ଗଜା, କେଉଁଠି ଗଜା ହେଇଛି, ଦେଖା ଗଜା ହୁଆଡ଼େ ସେ ଘାଣ ତଳେ ଆମେ ଦେଖେଇଲୁ, ଆଜ୍ଞା ଗଜା ହେଇଛି, କହିଲା ଗଜା ହେଇଛି, ଗୋଟେ ଫାର୍ସ ଚଲୁଛି ଏଇଠି, ଯା ଯେ କରିବା କଥା ତା ପାଖକୁ ଯା, ମୋ ପାଖକୁ କାହିଁକି ଆସ, ଏଇଭଳିଆ ଦୁର୍ବ୍ୟବହାର କଲେ ଆମେ ଗୁହାରି କରିବୁ ଏହାକୁ। ସରକାରଙ୍କ ତରଫରୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କୁ କୁହାଯାଇଛି ସବୁ ଅଞ୍ଚଳକୁ ବିସ୍ତୃତ ଭାବରେ ଗସ୍ତ କରିକି କ୍ଷୟକ୍ଷତିର ହିସାବ ଦିଅ। ଯେଉଁଠି ଚାଷୀମାନଙ୍କର ପାଚିଲା ଧାନ ନଷ୍ଟ ହୋଇଥିବ 33 ଭାଗରୁ ଅଧିକ, ସେମାନଙ୍କୁ ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବେ। ଅନାବୃଷ୍ଟି ପରେ ଲଘୁଚାପ ବର୍ଷା, ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି। ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜାର ହଜାର ଚାଷୀ, ସେଭଳି ଚାଷୀଙ୍କୁ ସହାୟତା ଦେବାକୁ ଦାବି କରିଛନ୍ତି ରାଜନେତା। ଅନାବୃଷ୍ଟି ପରେ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀର ଭବିଷ୍ୟତ। ସମଗ୍ର ଯାଜପୁର ଜିଲ୍ଲାର ଚାଷୀ କ୍ଷତିଗ୍ରସ୍ତ। କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଚକଡ଼ା ପୋକ ପରେ ଦାଉସା ଥିଲା ଲଘୁଚାପ ବର୍ଷା, ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ଚାଷୀ। ଆଉ ଧାର କରିଛି, ସେମାନେ ପଇସା ପତ୍ର ମାଗୁଛନ୍ତି, ଧାନ ସବୁ ପାଣିରେ ବୁଡ଼ିକିରି ପୁରା ଏକଦମ ସବୁ ପଚିଗଲାଣି। ଆମର ଏଇଠି ପାଖ ଆଖ ସବୁ 3-5 ଖଣ୍ଡ ଗାଁ ଏଇ ପ୍ରକାର ହେଇଛି। ଇଏ କର ଜମି ଚାଷ କରିଥିନି ସାର, ସେ ପାଣିରେ ସବୁ ଭାସୁଛି। ଆଉ ମୁଁ ଗରିବ ଲୋକ, ଧାର ଉଧାର କରିକି କରିଥିଲି, ବ୍ୟାଙ୍କରୁ ଋଣ କରିକି ଚାଷ କରିଥିଲି। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ରାଜନେତା। ସେପଟେ ଜିଲ୍ଲାର ବିଭିନ୍ନ ତହସିଲ ଏବଂ ବ୍ଲକ ପ୍ରଶାସନ ଦ୍ୱାରା କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଚାଷ ବୁଡ଼ି ଯାଇଛି, ଭାଙ୍ଗି ଯାଇଛି ନବୀନ ବାବୁଙ୍କର ବିଜେଡି ଶାସନ ବେଳେ। ଲୋକ ମରୁଛନ୍ତି ବିଷ ଖାଇ ଦୌଡ଼ି ଲଗେଇ। ତୁରନ୍ତ କ୍ଷତିପୂରଣ ଚାଷୀକୁ ପ୍ରଦାନ କରିବା ପାଇଁ ଆମର ଦୃଢ଼ ଦାବି। ଏ ଯେଉଁ ରାଜନୈତିକ ବିବାଦ ଲାଗିଛି, ଏହା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ କଥା। ଏହାକୁ ଓଡ଼ିଶାବାସୀମାନେ ଗ୍ରହଣ କରିବେ ନାହିଁ। 20,000 ଟଙ୍କା ପିସିସି ତରଫରୁ ଯେଉଁ ଦାବି କରାଯାଇଛି, 20,000 ଟଙ୍କା ଦିଆଯାଉ। 2 ରାଉଣ୍ଡ ଲଗାଣ ବର୍ଷା ହୋଇଛି, ଏଥିରେ ଅନେକ ଜାଗାରେ ଯେଉଁ କ୍ଷତି ହୋଇଥିଲା ତାର ଭରଣା ହୋଇପାରିଛି ଭଳି ଜଣାପଡ଼ୁଛି। ମାତ୍ର ଆମେ ତଥାପି ଯେଉଁ ଜଏଣ୍ଟ ଇନକ୍ୱାରି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ସେଇଟା ଆସିଲା ପରେ ସ୍ଥିତି ଆହୁରି ସ୍ପଷ୍ଟ ହୋଇଛି। ଫିଲ୍ଡ ଇନକ୍ୱାରି ରିପୋର୍ଟ ଆସିଲେ ସେ ଅନୁଯାୟୀ ରିପୋର୍ଟ ଦିଆଯିବ, ଏବଂ ତାଙ୍କର କ୍ରପ୍ ଇନ୍ସୁରାନ୍ସ ଯଦି ସେମାନେ କରିଥିବେ ତାହେଲେ ଏଲିଜିବଲ୍ ହେବେ ଫର କମ୍ପେନ୍ସେସନ୍। ତୁରନ୍ତ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ କରିବାକୁ ଦିଆଯାଇଛି ଧମକ। ଯାଜପୁର ସୁଜିତ ମଲ୍ଲିକ, ଇଟିଭି ନ୍ୟୁଜ୍। ବାଲେଶ୍ୱର ବାଲିଆପାଳ ବ୍ଲକରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତକ ବାଲିଆପାଳ ଭାଣପୁରର ଜିତେନ୍ଦ୍ର ବିଶ୍ୱାଳ, ଫସଲ ହାନି କାରଣରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ କେଉଁ କାରଣରୁ ଜିତେନ୍ଦ୍ର ଆତ୍ମହତ୍ୟା କଲେ ତାହା ଜଣାପଡ଼ିନି ବୋଲି କହିଛନ୍ତି ଜିଲ୍ଲାପାଳ। ଘଟଣାର ତଦନ୍ତ ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓରାସାହି ପଞ୍ଚାୟତରେ ଚାଷୀ ଆତ୍ମହତ୍ୟା ଉଦ୍ୟମ। ଫସଲ ହାନି ଯୋଗୁଁ ଚାଷୀ ମାଧର ସାହୁ ବିଲରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ 50,000 ଟଙ୍କା ଋଣ କରି 2 ଏକର ଜମିରେ ଚାଷ କରିଥିଲେ, ତେବେ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଋଣ କିପରି ଶୁଝିବେ ସେହି ଚିନ୍ତାରେ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଗତ ଶିଶୁ ଦିବସରେ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ସହ ମନ୍ କି ବାତ୍ ପରେ ଆଜି ଗଞ୍ଜାମ ଜିଲ୍ଲା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଏକାଧିକ ଜନକଲ୍ୟାଣକାରୀ ଯୋଜନାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ବାସିନ୍ଦାଙ୍କୁ 119 କୋଟି ଟଙ୍କାର ଭେଟି ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ, ମାତ୍ର କେଇ ଘଣ୍ଟାର ଗସ୍ତରେ ମୁଖ୍ୟମନ୍ତ୍ରୀ ଭଞ୍ଜନଗର, ହିଞ୍ଜିଳି ଓ ବ୍ରହ୍ମପୁର ଗସ୍ତ କରି ଜିଲ୍ଲାବାସୀଙ୍କୁ 119 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ପୂର୍ବାହ୍ନରେ ବ୍ରହ୍ମପୁର ଏମ୍କେସିଜି ଗ୍ରାଉଣ୍ଡରେ ଅବତରଣ କରିବା ପରେ ମେଡିକାଲ କଲେଜର ସୁପର ସ୍ପେଶିଆଲିଟି ବ୍ଲକ ଓ ଗୁଡ୍ ସସେଡ୍ ରୋଡ୍ ଫ୍ଲାଏଓଭର ଲୋକାର୍ପଣ କରିଥିଲେ। ଏହାସହ ଭୀମଭୋଇ ସାମର୍ଥ୍ୟ ଅଭିଯାନର ଉପଖଣ୍ଡ ସ୍ତରୀୟ ମହାଶିବିରରେ ଯୋଗଦେଇ ଦିବ୍ୟାଙ୍ଗକୁ ଉପକରଣ ଓ ଟ୍ରାଇସାଇକଲ ବଣ୍ଟନ କରିଥିଲେ। ବ୍ରହ୍ମପୁରରୁ ମୁଖ୍ୟମନ୍ତ୍ରୀ ଭଞ୍ଜନଗରକୁ ତୁଫାନି ଗସ୍ତ କରିଥିଲେ। ଏଠାରେ ନୂଆ ଥାନା ଏବଂ କୋକଳବାରେ ବିଜୁ ସେତୁର ଶୁଭ ଉଦ୍ଘାଟନ କରିଛନ୍ତି ନବୀନ। ଏହାପରେ ଭଞ୍ଜନଗର ଡାକ୍ତରଖାନା ପରିସରରେ
ଶିଶୁ ଭବନ, ସରକାରୀ ଆଇଟିଆଇ ଓ ପରିବହନ କାର୍ଯ୍ୟାଳୟର ନୂଆ କୋଠାକୁ ବି ଲୋକାର୍ପିତ କରିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପହଞ୍ଚିଥିଲେ। ଶେରଗଡ଼ ବ୍ଲକ ପିତଳ ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ହିଞ୍ଜିଳି ବ୍ଲକ ସିକିରି ଉପସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ହିଞ୍ଜିଳିରେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ କରିବା ପରେ ଅପରାହ୍ନରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ତେଣୁ ସୁରକ୍ଷା ଦୃଷ୍ଟିରୁ ଦଶରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରିଥିଲା ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ କୈଳାସ ଚନ୍ଦ୍ର ବେହେରା ଇଟିଭି ନ୍ୟୁଜ୍। ପରବର୍ତ୍ତୀ ଖବରକୁ କଟକରେ ହେବ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ୍ର ସ୍ଥାୟୀ କାର୍ଯ୍ୟାଳୟ ଏବଂ ଆବାସିକ ବିଲ୍ଡିଂ। ଏଥିପାଇଁ ଭୂମିପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଉତ୍ସବରେ ସାମିଲ ହୋଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ, କେନ୍ଦ୍ର ପେଟ୍ରୋଲିୟମ୍ଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଟିକସଦାତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛି ଏହି ବେଞ୍ଚ। ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ୍ କଟକ ବେଞ୍ଚର ନିଜସ୍ୱ ବିଲ୍ଡିଂ ପାଇଁ ହୋଇଛି ଭୂମିପୂଜନ। ସିଡିଏ ସେକ୍ଟର ୱାନ୍ରେ ଉଭୟ ଅଫିସ୍ ଓ ରେସିଡେନ୍ସିଆଲ୍ ବିଲ୍ଡିଂ ପାଇଁ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ଜୁଡିସିଆଲ୍ ଏକାଡେମୀରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ କେନ୍ଦ୍ର ପେଟ୍ରୋଲିୟମ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଆଇନମନ୍ତ୍ରୀ ପ୍ରତାପ ଜେନା। ଦେଶରେ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ୍ ଗଠନ କରାଯାଇଥିଲା 1941 ମସିହାରେ। ହେଲେ ଏକ ଭଡ଼ାଘରୁ କଟକରେ ITAT କାର୍ଯ୍ୟ ଆରମ୍ଭ କରିଥିଲା 1970 ମସିହାରେ। ଏବେ ଦେଶରେ ରହିଛି 63 ବେଞ୍ଚ ଏବଂ କାର୍ଯ୍ୟରତ ଅଛନ୍ତି 126 ସଦସ୍ୟ। ଟିକସଦାତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛି ଏହି ବେଞ୍ଚ। ଆକ୍ସେସ୍ ଟୁ ଜଷ୍ଟିସ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଦ ପୁଅର୍। ଆକ୍ସେସ୍ ଟୁ ଜଷ୍ଟିସ୍ ଇଜ୍ ଆଲ୍ସୋ ଇମ୍ପୋର୍ଟାଣ୍ଟ ଫର୍ ଗୁଡ୍ ଗଭର୍ନାନ୍ସ। ଦ୍ୟାଟ୍ ଶୁଡ୍ ବି ଦ ମୋଟୋ ୱି ନିଡ୍ ଟୁ ୱର୍କ ଆଉଟ୍। ଇଫ୍ ଦ ଫାଉଣ୍ଡେସନ୍ ଟୁଡେ ଇଜ୍ ବାଇ ଦ ଚିଫ୍ ଜଷ୍ଟିସ୍, the inauguration will also be done by the present chief. Odisha samparkaro bibad high court ko jiba puror apan mane aji vichar karibe vichar kali aschanti nua building re bhalo ki vichar karibe eta mor pura bishwas achi। We have a shortage of space and for our staff also and for the people who come, so for giving them better environment and better facility this building is being constructed। ITAT ବିଲ୍ଡିଂ ପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ ଯୋଗାଇ ଦେଇଛନ୍ତି 1.6 ଏକର ଜମି। ବିଲ୍ଡିଂ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 11,63,88,000 ଟଙ୍କା। ଏହି ବିଲ୍ଡିଂରେ ଷ୍ଟାଫ୍ ମେମ୍ବରଙ୍କ ଆବାସିକ ଗୃହ ସହିତ କାର୍ଯ୍ୟାଳୟ ରହିବ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ବିନା ଅର୍ଥରେ 1.6 ଏକର ଲ୍ୟାଣ୍ଡକୁ ବିନା ଅର୍ଥରେ ITAT ବିଲ୍ଡିଂ ପାଇଁ ଯୋଗାଇ ଦେଇଛନ୍ତି, ଯାହାକି ସମଗ୍ର ଭାରତବର୍ଷରେ ଏପରି କୌଣସି ରାଜ୍ୟ ବିନା ଅର୍ଥରେ ଏତେ ବଡ଼ ଜାଗା, ସବୁଠୁ ବଡ଼ ଜାଗା ଯୋଗାଇ ଦେବା ଭାରତବର୍ଷରେ ପ୍ରଥମଥର ପାଇଁ। ସାରା ଓଡ଼ିଶାର ଯେତେ କେସ୍ ଅଛି ସେ ଯାକ ସବୁ ଏଇଠି ଫଇସଲା ହେବ, ତ ଏଇଟା ଗୋଟେ ବହୁତ ବଡ଼ ଦିନ। ନୂତନ ଅଫିସ୍ ନିର୍ମାଣ ଖୁବ୍ ଶୀଘ୍ର ଶେଷ କରାଯିବ ଏବଂ ପୂର୍ବ ଭାରତର ଜୋନାଲ କେନ୍ଦ୍ର ଭାବେ ଏହାକୁ ଭବିଷ୍ୟତରେ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ଇଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ନିକଟରେ ଥିବା କଳିଙ୍ଗ ପ୍ୟାଲେସ୍ର ମାଲିକ ପ୍ରଶାନ୍ତ ପରିଡ଼ାଙ୍କ ନାମରେ ଗୁରୁତର ଅଭିଯୋଗ। ଜଣେ ବିଧବା ଏନେଇ କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ 2 ମାସ ହେବ ପ୍ରଶାନ୍ତଙ୍କୁ ବିବାହ ସେ କରିଥିଲେ, ହେଲେ ପ୍ରଶାନ୍ତ ତାଙ୍କୁ ଅନୈତିକ କାମରେ ନିୟୋଜିତ ହେବାକୁ ବାଧ୍ୟ କରୁଥିଲେ। ସେ ରାଜି ହେବାରୁ ତାଙ୍କୁ ପ୍ରଶାନ୍ତ ଶାରୀରିକ ନିର୍ଯାତନା ଦେଉଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଶାନ୍ତ। ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2017 ଆଜି ଶୁଭାରମ୍ଭ ହୋଇଛି। ଜିଲ୍ଲାର ଐତିହାସିକ ଇନ୍ଦ୍ରାବତୀର ଗୋପାଳ ଶ୍ରୀକ୍ଷେତ୍ର ପୀଠରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମଣ୍ଡେଇ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପରେ ଆନୁଷ୍ଠାନିକ ଭାବେ ମଣ୍ଡେଇକୁ ଉଦ୍ଘାଟନ କରାଯାଇଛି। ଏହାପରେ ଜିଲ୍ଲାର ସବୁ ବ୍ଲକ ଏବଂ ପଞ୍ଚାୟତରେ ପାଳନ କରାଯିବ ମଣ୍ଡେଇ। ଆସନ୍ତା ଡିସେମ୍ବର 8ରୁ 3 ଦିନ ଧରି ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେବ। ଏହା ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ନଜର ପକାଇବା ରାଜ୍ୟବ୍ୟାପୀ ଆଉ କିଛି ଖବର ସଂକ୍ଷେପରେ।
ରାୟଗଡ଼ାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ୱାର୍କର୍ସ କ୍ଲବର ତ୍ରୟୋଦଶ ବାର୍ଷିକ ବୈଠକ। ଆଗାମୀ ଦିନରେ ୱାର୍କର୍ସ କ୍ଲବର କାର୍ଯ୍ୟସୂଚୀ ଉପରେ ବୈଠକରେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସେହିପରି ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅସହାୟଙ୍କୁ କିଭଳି ସହଯୋଗ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। କ୍ରାନ୍ତିବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ସପ୍ତାହ ଦଳିତ ଏବଂ ଶୋଷିତ ଜନସାଧାରଣଙ୍କ ମୁକ୍ତି ପାଇଁ ଶିକ୍ଷା ହିଁ ମୂଳମନ୍ତ୍ର ବୋଲି ବାର୍ତ୍ତା ସହ ବରଗଡ଼ ଗୋଶାଳାରେ ଅନୁଷ୍ଠିତ ହୋଇଯାଇଛି ଶୋଭାଯାତ୍ରା ଏବଂ ସାଧାରଣ ସଭା। ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାକାରୀମାନେ ସହର ପରିକ୍ରମା କରି କ୍ରାନ୍ତିବୀରଙ୍କ ଜୟଗାନ କରିଥିଲେ। ରାୟଗଡ଼ାରେ ଉଦ୍ଘାଟିତ ହୋଇଯାଇଛି ଦୁଇଦିନିଆ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗୀ ଫୁଲ। ଉପାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲାରେ ଥିବା ଲୁଗାୟିତ ପ୍ରତିଭା ଅନ୍ୱେଷଣ ପାଇଁ ଅନୁଷ୍ଠିତ ହେଉଛି ଏହି ବାର୍ଷିକ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ପକ୍ଷରୁ ଏହି ମହୋତ୍ସବ ଆୟୋଜିତ ହେଉଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସାହିତ୍ୟ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ। ଏଥିରେ ଅଞ୍ଚଳରେ ଥିବା ପ୍ରବୀଣ ତଥା ତରୁଣ ସାହିତ୍ୟିକଙ୍କ ରଚନା ସମ୍ପର୍କରେ ଆଲୋଚନା କରାଯାଇଛି। ବିଶ୍ୱ ଶୌଚାଳୟ ଦିବସ ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବାଲୁକା କଳା। ପୁରୀ ବେଳାଭୂମିରେ ବାଲୁକା କଳା ଦ୍ୱାରା ଶୌଚାଳୟ ବ୍ୟବହାରର ଉପାଦେୟତା ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଢେଙ୍କାନାଳରେ ଅନାହାର ମୃତ୍ୟୁ ଅଭିଯୋଗ। ଖାଇବାକୁ ନ ପାଇ ରାମେଶ୍ୱରପୁରରେ ଏକ ପରିତ୍ୟକ୍ତ ଘରେ ରହୁଥିବା ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଓଭରବ୍ରିଜ୍ ତଳେ ରହୁଥିବା ଏହି ବୃଦ୍ଧାଙ୍କୁ ସ୍ଥାନୀୟ ଲୋକେ ଖାଇବାକୁ ଦେଉଥିଲେ, ହେଲେ ଗତ ତିନିରୁ ଚାରିଦିନ ହେବ ଲଗାଣ ବର୍ଷା ଯୋଗୁଁ ବୃଦ୍ଧ ଜଣକ ଖାଇବାକୁ ପାଇନଥିଲେ। ଭୋକ ଉପାସରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଧାନ କିଣାରେ ଦୁର୍ନୀତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କଠାରୁ ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1550 ଟଙ୍କାରୁ କମ୍ ଦାମ୍ରେ କିଣିଲେ ବ୍ୟବସାୟୀ ଏବଂ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବଲପୁରର ମିଲରମାନେ ପୂର୍ବରୁ ଧାନ ସଂଗ୍ରହ କରିଥିବା ଘଟଣା ପରେ ସରକାର ଏଥିପ୍ରତି ସଜାଗ ରହିଥିବା ମନ୍ତ୍ରୀ କହିଛନ୍ତି। କୌଣସି ବ୍ୟବସାୟୀ କିମ୍ବା କୌଣସି ମିଲ୍ ମାଲିକ ଏଫେକ୍ଟିଭ୍ର ମାନର ଧାନ ଯଦି କମ୍ ଦାମ୍ରେ କିଣିବେ ଏସେନ୍ସିଆଲ୍ କମୋଡିଟି ଆକ୍ଟରେ ସେମାନଙ୍କ ଉପରେ କେସ୍ ହେବ। ସମ୍ବଲପୁର ଜିଲ୍ଲାରେ ରେଡ୍ କରିକି ଧରାହେଇଛି, ଧାନ ସିଜ୍ କରାହେଇଛି, ଇନକ୍ୱାରି କରାହେଉଛି ସେମାନେ କାହାଠୁ କିଣିଛନ୍ତି, କେତେ ଟଙ୍କାରେ କିଣିଛନ୍ତି, ତାପରେ ଏକ୍ସନ୍ ହେବ। ବିଭିନ୍ନ ଜିଲ୍ଲାରେ ଖବର ଆସୁଛି, ୱି ହାଭ୍ ଇନ୍ଷ୍ଟ୍ରକ୍ଟେଡ୍ ଅଲ୍ ଦି କଲେକ୍ଟର୍ସ ଟୁ କିପ୍ ଏନ୍ ଆଇ ଅନ୍ ଦି ସ୍ପେକୁଲେଟର୍ସ। ଲଗାଣ ବର୍ଷା ଲୁଟିଲା ସର୍ବସ୍ୱ, ଚଢ଼ିଲା ହେକ୍ଟର ହେକ୍ଟର ଜମିର ପରିବା ଚାଷ। ସରକାରୀ ସହାୟତା ଅପେକ୍ଷାରେ ନୟାଗଡ଼, ଖୋର୍ଦ୍ଧା ଓ ବାଲେଶ୍ୱରର ଚାଷୀ। ପାରାଦୀପ କୁଜଙ୍ଗରେ ଦାମଙ୍କ ବାଟ ଓଗାଳିଲେ କ୍ଷତିଗ୍ରସ୍ତ ଚାଷୀ, ଦେଖାଇଲେ ପାଚିଲା ଧାନ। କୃଷିମନ୍ତ୍ରୀ ଖପ୍ପା କହିଲେ କ୍ଷତି ଦେଖୁଛନ୍ତି କୃଷି ଅଧିକାରୀ, କମ୍ ଟଙ୍କାରେ ଏଫ୍ଏକ୍ୟୁ ଧାନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲାବାସୀଙ୍କୁ 119 କୋଟିର ଭେଟି। ବ୍ରହ୍ମପୁର, ଭଞ୍ଜନଗର ଏବଂ ହିଞ୍ଜୁଳିରେ ଏକାଧିକ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଲୋକାର୍ପଣ। ଦିବ୍ୟାଙ୍ଗଙ୍କୁ ବାଣ୍ଟିଲେ ଉପକରଣ। କଟକରେ ଆଇଟିଏଟି ନୂତନ ଗୃହର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେଲେ ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମେତ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର। ଏବଂ ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ। ଇନ୍ଦ୍ରାବତୀର ଗୋପାଳ ଶ୍ରୀକ୍ଷେତ୍ର ପୀଠରୁ ହେଲା ମହୋତ୍ସବର ଶୁଭାରମ୍ଭ। ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ମଶାଲ ଶୋଭାଯାତ୍ରାର ସହର ପରିକ୍ରମା। ରିପୋର୍ଟକୁ ଏଇଠି ରଖିବା। ନମସ୍କାର।